ମାମା କଣ କରୁଛ? ଏଗୁଡ଼ା ସବୁ ଏଇଠି ଥରେ କ'ଣ ଅପରିଷ୍କାର ବାହାରି ନଥିଲା, ହଁ ସେଗୁଡ଼ାକ ଛାଣିଲା ବେଳକୁ ତା ଭିତରୁ ସବୁ ସେ ରବର ଭଳିଆ ବାହାରିଥିଲା। ସେଟା କ'ଣ ବାହାରିଥିଲା, ଭାଇରାଲ ହଉଥିଲା ଭିଡ଼ିଓଟା। ସେଟା କ'ଣ, ସେଟା ଜେଲି ଭଳିଆ ଥିଲା, ମ୍ୟାଙ୍ଗୋ ଭଳିଆ। ଜେଲିଟା ସେଟା ଜେଲି ଭଳିଆ ଥିଲା ନା। ସେଗୁଡ଼ା ଏଗୁଡ଼ା ଆମେ ଏବେ ଏଇଟା ଆମେ ଆଇସ୍କ୍ରିମ୍। ଆଇସ୍କ୍ରିମଟାରେ ଏଇଟା କ'ଣ ବାହାରିଛି, ମ୍ୟାଙ୍ଗୋ ଆଇସ୍କ୍ରିମ୍। ତା ଜରିଟା କୋଉଠି ପକେଇଲୁ? ଜରି କୋଉ ଜରି? ଏହାର ଆଇସ୍କ୍ରିମ୍ ଜରି ରଶ୍ମିର ଦେଖିବି। ଏଇଟା ଛାଣିବା ଆମେ ଏବେ, ଦେଖା ଭଲସେ। ଆଣିକି ଦେଖିବା ଏଥିରେ ବାହାରୁଛି କି ନାହିଁ। ହାତ ଦେଖିବା ଏଇଟା ବାହାରୁଛି, ଏଇଟା ଭଲଟା, ଏଇଟା କ'ଣ ବାହାରୁଛି। ବାହାର ଜିନିଷ ଗୁଡ଼ାକ ତିଆରି କ'ଣ ହୁଏ ତା ଉପରେ ବିଶ୍ୱାସ ନାହିଁ। କିଛି କଲର କଲର ନୁହଁ, କଲର ବାହାରୁଛି ଅଛି। ହଁ ହଁ, ଯଦି ନ ବାହାରୁଥିବ ଏଇଟା ପରଫେକ୍ଟ। କେମିକାଲ ତ ଯେମିତି ହେଲେ ବି ମିଶା ହେଇକି ଥାଏ। ନାଇଁ ରେ, ଏଇଟା ପୁରା ଭଲଟା। ମ୍ୟାଙ୍ଗୋ ହଁ, ଏଇଟା କିଛି ବି ନାହିଁ। ଛୁଆଁ ଛୁଆଁ କେମିତି ଗୋଟେ ଲାଗୁଛି। ନାଇଁ, ଏଇଟା ଭଲ ମ୍ୟାଙ୍ଗୋ। ଏ କିଛି ବି ବାହାରି ନାହିଁ। ଜେଲି ଚକୋଲେଟ୍ ରବର ଭଳିଆ ବାହାରିଥିଲା, ଭାରି ଲୁଣ ହେଲା। ଚିପୁଡ଼ିଲା ବେଳକୁ କପଡ଼ାରେ ବାହାରିଥିଲା। ତମେ କହିଲ ମାମା ଆଉ ଏଇ ଆଇସ୍କ୍ରିମ୍ରେ ବି କ'ଣ ଏମିତି ବାହାରିବ? ଦେଖ, ଏଇଟା ପୁରା ଭଲ, ଏଠି କିଛି ବାହାରିଲା। ଏଇଟା ପୁରା ଭଲ। କଲର ହେଇଗଲା। ଆଉ କଲର ତ ନିହାତି ସବୁ ଜିନିଷରେ ବାହାରେ, ମାନେ କଲର ହିଁ ରହୁଛି। ହେଲେ ଏଇଟା ଭଲ, କିଛି ବାହାରିଲାନି, ପୁରା ସଫା ବାହାରିଲା। ବାକି ବାହାର କିଛି ଖାଇବା କଥା ନୁହଁ ଅଧିକ।